नमस्कार आपण देखुछंती अर्गस न्यूज़ रो स्वतंत्र कार्यक्रम क्राइम बॉक्स एवं आपणक सह मु संतोष दर्शक बंधु शासन व्यवस्था रे पुलिस रो भूमिका कोन सरकार घोषणा करथुबा मो सरकार ओ मो पुलिस रो माने कोन जेउठी गरीब महिला टी न्याय पाइबारु वंचित हुए राज्यर कोणानु कोण रे एबे थाना बाबूंक नारे सांघातिक अभियोग रो लंबा लाइन लागुछि केउठी पुलिस पाखरे न्याय पाइबा पई आंठु माडी बसबाकु पडुछि तो आउ केउठी पुलिस अभियुक्त को सुरक्षा देउछि बोली पुलिस नारे अभियोग हेउछि एबे सांघातिक घटना आसीछि एक केन्द्रापड़ा जिल्लारु केन्द्रापड़ा रे गोटे महिलांकु न्याय देवा बदलने पुलिस धक्का मारिथिबा एवं तांकर कुनी शिशु एवं सीए आहत होइथिबा कथा मध्य सामनाकु आसुछि देखिबा हमर रिपोर्ट मो पुलिस गला कुआडे ना तो जीवु ना तते गोला तंटिया दे बाहर करी कोई बा सत्य म तंटी गोला तंटिया दे कि बाहर करी आनी मते सीढ़ी पाकर पेली देले मो छुआटा मो कांधे रे तिला मो छुआर मोर दिजन जक पड़लु मो कांधो माड़ गेला मो छुआर ओठो फाटी गेला मु सेटु तते भी सार मु कहू छी सार आपण इमते महिला के सहित केमिते व्यवहार करि पाउ छली मु गोटे महिला मते इमते अपव्यवहार केमिते करू की कदर्ज भाषा की माने केते असालीन भाषा मते से कहि के की दुर्व्यवहार मो सहित कले मते एते असालीन व्यवहार कले जे मु पाटी रे भी कहि पारिबि नि से कथा न्याय पाई थाना को जाइतिबा महिला को गला धक्का कुआडे गला मो पुलिस पुणी विवाद रे नीतीश शेखरान को थाना को अभिचोक नहीं जाइतिबा महिला को गला धक्का दे तोड़ी देला पुलिस फाटिला छोटो पिलार उठ केन्द्रापड़ा 14 कुलाट फांटी अधिकारी को नारे आसी एभली संकीर्ण अभिचोक सुनंतु कोण कहउछंती अभिचोकारी महिला ମୁଁ ଏତେ ଅସୁବିଧାରେ ପଡ଼ିଛି ଭଲମନ୍ଦ କରିଛି ଆଉ ମୋ ଖବରଟିଏ ବୁଝନ୍ତୁ ସାର୍ ସିଗାରେଟ୍ ଖାଇ ଖାଇ ଭିତରକୁ ପଳାଇଗଲେ ଭିତରୁ ମୁଁ ଯେତେବେଳେ ଯାଇ ପହଞ୍ଚିଲି ମୋ ସାର୍ ଆପଣ ମୋ ଖବର ବୁଝିବେନି ନା ତୋ ଖବର କିଛି ବୁଝା ହେବନି ଏଠୁ ପଳାଇ ଯା ନା ତୁ ଏଠୁ କହିଲି ବା ତୁ ଏଠୁ ପଳାଇ ଯା ବୋଲି ସାର୍ଙ୍କୁ କହିଲି ସାର୍ ଆପଣ ଯଦି ମୋ କଥା କିଛି ନ ବୁଝିବେ ତାହେଲେ ମୋତେ ମୋ ଏଫ୍ଆଇଆର୍ଟା ଫେରାଇ ଦିଅନ୍ତୁ ମୁଁ ପଳାଇଯିବି ମୋର ଯେଉଁଠିକି ଯିବାର ଅଛି ପଳାଇଯିବି ହଠାତ୍ ଉଠି ପଡ଼ି ପାଟି କରି ସିଗାରେଟ୍ ଖାଇ ଧୂଆଁ ଛାଡ଼ିକି ମୋତେ କହୁଛନ୍ତି କି ତୁ ଏଠୁ ପଳାଇ ଯିବୁ ନା ତୋତେ ଗଳା ତଣ୍ଟିଆ ଦେଇ ବାହାରି କରିବି ନା ତୁ ଯିବୁ ନା ତୋତେ ଗଳା ତଣ୍ଟିଆ ଦେଇ ବାହାରି କରିବି କହିବା ସତ୍ୟ ମୋ ତଣ୍ଟି ଗଳା ତଣ୍ଟିଆ ଦେଇକି ବାହାରି କରିକି ଆଣି ମୋତେ ସିଡ଼ି ପାଖରେ ପେଲି ଦେଲେ ମୋ ଛୁଆଟା ମୋ କାନ୍ଧରେ ଥିଲା ମୋ ଛୁଆର ମୋର ଦୁଇ ଜଣ ଯାକ ପଡ଼ିଲୁ ମୋ କାନ୍ଧ ମାଡ଼ ହେଇଗଲା ମୋ ଛୁଆର ଓଠ ଫାଟିଗଲା ତୁ ବି କହୁଛନ୍ତି ତୁ ଯାହା କରିବାର ଅଛି ମୋର କରିବୁ ଯାହା ଦରକାର ପଡ଼ିଲେ ତୋତେ ଜୀବନରୁ ମାରିଦେବି ମୋତେ ଫାଣ୍ଡି ଅଧିକାରୀ ଏଇଆ କହୁଛନ୍ତି ଶୁକ୍ରବାର 14 କୁଲାଟ ଫାଣ୍ଡି ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ସୁନିତା ନାଥ ଶର୍ମା ନିଜର ପାରିବାରିକ କଳହ ସମସ୍ୟାକୁ ନେଇ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିଲେ 14 କୁଲାଟ ଫାଣ୍ଡି ଅଧିକାରୀ ବିଜୟ କୁମାର ଖଟୁଆ ସୁନିତାଙ୍କୁ ଧକ୍କା ମାରିଥିଲେ ନିଜ ଛୁଆ ସହ ତଳେ ପଡ଼ିଯାଇଥିଲେ ସୁନିତା ସୁନିତାଙ୍କ କାନ୍ଧ ମାଡ଼ ହୋଇଥିବା ବେଳେ ତାଙ୍କ ଛୁଆର ଓଠ ଫାଟିଛି ନ୍ୟାୟ ପାଇ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଗୁହାରି କରିଛନ୍ତି ମହିଳା କହିଛନ୍ତି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଦେବେ ହାତ ଯୋଡ଼ିକି କହୁଛି ମୋତେ ନ୍ୟାୟ ଦିଅନ୍ତୁ ମୋତେ ନ୍ୟାୟ ନଦେଲେ ମୁଁ ନହେଲେ ପ୍ରାଣ ତ୍ୟାଗ କରିବି ଏଇଟା ଶପଥ ନେଉଛି ନହେଲେ ଅନଶନରେ ବସିବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ମୁଁ ହାତ ଯୋଡ଼ି କହୁଛି ପ୍ରଧାନମନ୍ତ୍ରୀ ମହିଳା କମିଶନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି ମୋତେ ଯେମିତି ହେଲେ ନ୍ୟାୟ ଦିଅନ୍ତୁ ଫାଣ୍ଡି ଅଧିକାରୀଙ୍କ ଉପରେ ଆକ୍ସନ୍ ନିଅନ୍ତୁ କଡ଼ାରୁ କଡ଼ା ଆକ୍ସନ୍ ନିଅନ୍ତୁ କାରଣ ମହିଳା ଏଠି ସୁରକ୍ଷିତ ନାହାନ୍ତି ଯେହେତୁ ସରକାରୀ କର୍ମଚାରୀ ଯେତେବେଳେ ମହିଳାଙ୍କ ଉପରକୁ ମାନେ ଆଙ୍ଗୁଠି ଉଠାଉଛନ୍ତି ଗଳା ତଣ୍ଟିଆ ଦେଇ ଧକ୍କା ମାରି ବିଦା କରୁଛନ୍ତି ଏଠି ମହିଳା କାହା ଭରସାରେ ଚାଲିବେ ଫାଣ୍ଡି ଅଧିକାରୀଙ୍କ ବର୍ବରତା ଚରମ ସୀମାରେ କେବଳ ଏହି ମହିଳା ଜଣଙ୍କ ନୁହନ୍ତି ରାଜ୍ୟରେ ଅନେକ ଥାନାରୁ ଏଭଳି ସାଂଘାତିକ ଅଭିଯୋଗ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପୋଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଡେରି ବସିଛି ବୋଲି କୁହାଯାଉଛି କିନ୍ତୁ ସେତେବେଳେ ସାଧାରଣ ଲୋକଟିଏ ଥାନାକୁ ଗଲେ ନ୍ୟାୟ ପାଇବା ତ ଦୂରର କଥା ତାକୁ କିଭଳି ଗଳା ଧକ୍କା ଦେଇ ବାହାର କରାଯିବ ସେ କଥା ମଧ୍ୟ ଆମେ ଶୁଣିଲେ ତେବେ ଏ ଘଟଣା ଡିଜିଙ୍କ ନଜରକୁ ଆସୁଛି ତ ଡିଜି ଏ ଘଟଣା ଦେଖୁଛନ୍ତି ତ ଯଦି ମୋ ପୋଲିସ ମୋ ସୁରକ୍ଷା କଥା କୁହାଯାଉଛି ତାହେଲେ ମହିଳାଙ୍କୁ ଜଣଙ୍କୁ ସୁରକ୍ଷା କାହିଁକି ଦିଆଯାଇପାରିଲାନି ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ ଏ ସବୁ ଭିତରେ ନ୍ୟାୟର ପରଦା କେବେ ହଟିବ ଯଦି ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି ଯଦି କୌଣସି ଅଭିଯୋଗ ସେ ନେଇକି ଯାଇଛନ୍ତି ପୋଲିସର ଦାୟିତ୍ୱ କ'ଣ କର୍ତ୍ତବ୍ୟ କ'ଣ ପୋଲିସ କେବେ ବୁଝିବ ତାକୁ ହିଁ ଅପେକ୍ଷା ନଜର ପକାଇବା ପରବର୍ତ୍ତୀ ଖବର ଉପରେ ସୋସିଆଲ ମିଡ଼ିଆରେ ଆପଣ ଯଦି ଆକ୍ଟିଭ୍ ଅଛନ୍ତି ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ କାହିଁକିନା ସୋସିଆଲ ମିଡ଼ିଆରେ ମହୁମାଛିମାନେ ଜାଲ ବିଛାଇଛନ୍ତି ହୁଏତ ଆପଣ କଥାଟିକୁ ବୁଝିପାରୁନଥିବେ ପ୍ରଥମେ ଆପଣଙ୍କୁ ମେସେଜ କରାଯିବ ତାପରେ ଆପଣଙ୍କୁ ଲୋଭନୀୟ କଥା କୁହାଯିବ ତାପରେ ଅନେକ କିଛି ପ୍ରଲୋଭିତ କରି ଆପଣଙ୍କୁ ଗୋଟିଏ ନକ୍ସାରେ ପକାଇ ଦିଆଯିବ ଯେଉଁ ନକ୍ସାର ବାଟେ ବାଟେ ଆପଣ ଯିବା ପାଇଁ ବାଧ୍ୟ ହେବେ ଏଭଳି ଏକ ଘଟଣା ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଆସିଛି ଏବଂ ଆମର ରିପୋର୍ଟ ହେଉଛି ଫେସବୁକ୍ରେ ରାଣୀ ମହୁମାଛିର ଜାଲ ଦେଖିବା ରିପୋର୍ଟ ଫେସବୁକ୍ରେ ଫ୍ରେଣ୍ଡସିପ୍
संपर्क आगक बढ़ा पर ब्लाकमेलिंग एमती कर हनी ट्राप फसाऊ राणी भौमाझी एभली एक सांघातिक अभोग आुवनेश्वर चंद्रशेखरपुर भुवनेश्वर जड़े सफ्टवेयर इंजीनियर बंधुत्व पर युवती जनक 50 लाख टंका मागि अभोग जदि युवक जनक टंका न दिंती तेबे थाना दुष्कर्म अभोग आने धमक देउछंती युवती मनीष गोटे कोटी टाइम दरमा पाऊनी तेणु सी कौन दरमा पाउच तार लोन कटुच हार्ट प्रोब्लेम अच्छी जहाँ भी कौन अच्छी पचीस लोक कोड़े तो शहे टाइम 50 टाइम मोट मगुच इंजीनियर जनक कहिबा अनुसार से एवं युवती जनक मध्यरे 3 मास पूर्वरु फेसबुक रे बंधुत्व होइथिला। अक्टोबर 21 रे से तांकु एवं तांकर जोडे बंधुंको घर को निमंत्रण करथिले। परे तांकु संपर्कीय भाई भाबरे परिचित कराइथिले किंतु युवती जनकंक अभिजोग अनुसार से तांकु दुष्कर्म करछन्ति। तेबे युवती ओ तांक बंधु मिसी किपरि टंका पाई धमकाउछन्ति टिके सुनंतु। मानवी तमर सब कथा मानवी कि तमें मो अंडर आसम अंडर को जी तमें क्राइम कर सर्त रख मानवी सपोर्ट कर तम घर को तमे डाको सुनो तमे डाको कि से आसंदो मद पियो कि न पियो जहा करो से कथा नहीं मु जहा भूल करछि मु सफर रही छि आ से माने जहा भूल करछन से माने सफर रही नांदी हां हले बहुत बुझे कि नउछि से मते घोसाड़ी कि नउछन थाना को मु तम कथा रे फाइनल टाइम देली 8टा रु 9टा भितरे मो घर भितरे तमे आसी पहुंची जाइथिबो जदि न पहुंची थिबो प्लीज रंजन मते कॉल करिवनि। थाना पाखकु वकिलंक सह जाई धमक देउछंती युवती। एहापरे युवक जनक अक्टोबर 22 रे चंद्रशेखरपुर पुलिस निकट रे अभियोग करथिले मध्य पुलिस एफआईआर पंजीकरण करिनथिला। परे सेमाने अक्टोबर 27 रे मामला हाईकोर्ट कु स्थानांतर करथिले। अक्टोबर 28 रे हाईकोर्ट चंद्रशेखरपुर पुलिस स्टेशन कु मो ग्राहकंक अभियोग आधार रे तुरंत पंजीकृत करबाकु एवं तदंत आरंभ करबाकु निर्देश देथिले। मैंने मो मुंड भी बुलेला मुझे किसी खाई आने के कौन ये कर दया कर समय दिंतु शुणु हेफ्टी अमाउंट देखिए कहला मुझे मतलब भाई ये कर जमी हम 100% भाविक चल हाउे जेल थी भी पार आज ए लयर मुझे कथा कही दूची से आरेस्ट है जेल ना के सेटलमेंट करया कोले सेटा जेल रे भी हेई करबो टेंशन को अरे काई आउ जाउ जे मु त आपन कहिल ना आउट ऑफ कोर्ट सेटलमेंट करिया बेली आपन काई आउ जाउ छते नाय बा हबन सेले कोन स्टेटमेंट दो जान छु त पूरा कांदी के इमोशन रे हला स्टेटमेंट ए या दबो कि मते जीवन रे मारि दवा को धमक देइ छथि तमे जाओ घर को जाओ मु तुम कथा होई जाओ तमे रिसीव रो एफआईआर कॉपी ता रिसीव करके आनो हला आउ रंजन रो नंबर ता दे दबो स्वदेश रो नंबर ता दे दबो
ଭାଇ କାହିଁ ପଠଉଛନ୍ତି ମାନେ ମୁଁ ଆପଣ ଏତେ କଥା କହିଲି ଆପଣ କହିଲେ 100% କହୁଛି ହବ ବୋଲି ହବ ନା ସେମିତି ବି ହବ ଏମିତି ବି ହବ କିଛି ପ୍ରୋବ୍ଲେମ୍ ରାଜଧାନୀରେ ଦଲାଲମାନେ ଏଭଳି ଜାଲ ବିଛାଉଛନ୍ତି ଯଦି ଆପଣ ଟିକେ ସତର୍କ ହେଉଛନ୍ତି ତାହେଲେ ହୁଏତ ଆପଣ ଏ ପ୍ରକାର କାର୍ଯ୍ୟକଳାପରୁ ବଞ୍ଚିପାରନ୍ତି ହଠାତ୍ ଆପଣ ଆକ୍ଟିଭ୍ ଥିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯୁବତୀ ଜଣଙ୍କ ଆପଣଙ୍କୁ ମେସେଜ୍ ପଠାଇ ପାରନ୍ତି କିମ୍ବା ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇ ପାରନ୍ତି କିମ୍ବା ଫଲୋ ମଧ୍ୟ କରିପାରନ୍ତି କିନ୍ତୁ ତାପରେ ପୁରା ପ୍ଲାନିଂ ଅନୁସାରେ ହୋଇଯିବ କାର୍ଯ୍ୟକଳାପ ଆପଣଙ୍କୁ ଲୋଭନୀୟ କଥା କୁହାଯିବ ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ସୁଯୋଗ ଦିଆଯିବ ସମ୍ପର୍କ ରଖିସାରିବା ପରେ ଆପଣଙ୍କୁ ଡରା ଧମକ ଚାଲିଯିବ ତା ସହିତ ଦଲାଲମାନେ କିଭଳି ଭାବରେ ଯୁବତୀମାନଙ୍କୁ ବ୍ୟବହାର କରି ତା ସହିତ ଓକିଲମାନେ ମଧ୍ୟ ଟଙ୍କା ପାଇଁ ଦାବି କରୁଛନ୍ତି ଯଦି ଆପଣ ଟଙ୍କା ନ ଦିଅନ୍ତି ତାହେଲେ ଆପଣଙ୍କୁ ଜେଲ୍ର ସେ ଅନ୍ଧାରୀ କୋଠରୀ ଭିତରକୁ ଯିବାକୁ ପଡ଼ିବ ଏ ହେଉଛି ଟ୍ୱିନ୍ ସିଟିର ହନିଟ୍ରାପ୍ ନୁହଁ ରାଜ୍ୟରେ ଏଭଳି ଅନେକ ସମୟରେ ଅନେକ ଜାଗାରୁ ଏଭଳି ହନିଟ୍ରାପ୍ ଅଛି କିନ୍ତୁ ବିଶେଷ ଭାବରେ ଯୁବବନ୍ଧୁଙ୍କୁ ଗୋଟିଏ ଅନୁରୋଧ ରହିବ ଏଭଳି ହନିଟ୍ରାପ୍ରୁ ସମସ୍ତେ ବଞ୍ଚିତ ରୁହନ୍ତୁ ପରବର୍ତ୍ତୀ ଖବର ହାଇ ପ୍ରୋଫାଇଲ୍ ଲୁଟେରା ଦେଶରୁ ଦେଶ ରାଜ୍ୟରୁ ରାଜ୍ୟ ଏରୋପ୍ଲେନ୍ ମାଧ୍ୟମରେ ଫ୍ଲାଇଟ୍ ମାଧ୍ୟମରେ ଫ୍ଲାଇଟ୍ ଟିକେଟ୍ କରି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି କିଛି ଦିନ ପରେ ଗୋଟିଏ ବଡ଼ ହୋଟେଲରେ ରହି ସେମାନଙ୍କର ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିଥାନ୍ତି ଏଭଳି ଗୋଟିଏ ଘଟଣା ରାଜଧାନୀରେ ସାମ୍ନାକୁ ଆସିଛି ଯେଉଁଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଏଟିଏମ୍ରୁ 87,84,000 ଟଙ୍କା ଧରାପଡ଼ିବା ପରେ ତାକୁ ସମସ୍ତ କଳା କାରନାମାର ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ ଭାଇଜାକରୁ ସିଧାସଳଖ ଯାଇ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ କାବୁ କରିଥିଲେ ଏବଂ ସେଠି ମଧ୍ୟ ଗୋଟିଏ ଏଟିଏମ୍ରୁ 9,00,000 ଟଙ୍କା ଲୁଟ୍ କରୁଥିବା ସମୟରେ ସେମାନଙ୍କର ଉଦ୍ୟମ ପଣ୍ଡ ହୋଇଥିଲା ଏହା ସହିତ ସେମାନେ ଆନ୍ଧ୍ର ପୋଲିସ ହାବୁଡ଼ରେ ମଧ୍ୟ ପଡ଼ିଥିଲେ ତାପରେ ପୋଲିସ ଯୋଗାଯୋଗ କରିବା ପରେ ଏବେ କୋର୍ଟରେ ସେମାନଙ୍କୁ ଆଣିବା ପାଇଁ ଏବଂ ପୁଣି ଥରେ ସେମାନଙ୍କଠୁ ଅଧିକା ତଥ୍ୟ ଆଦାୟ କରିବା ସହିତ ଟଙ୍କା ଫେରିବା ପାଇଁ ଏବେ ପୋଲିସ ଯୋଜନା କରୁଛି ତେବେ ସବୁଠୁ ବଡ଼ କଥା ଗ୍ୟାସ୍ କଟରରେ କିଭଳି ଭାବରେ ଅତି ଚାଲାକିର ସହ ଅତି ଚଞ୍ଚକତାର ସହ ସେମାନେ ଲୁଟ୍ କରୁଥିଲେ ଆସନ୍ତୁ ଦେଖିବା ଏହି ରିପୋର୍ଟ ହାଇ ପ୍ରୋଫାଇଲ୍ ଲୁଟେରା ପଞ୍ଜାବର ସମରଜିତ ସିଂ ଓ କେରଳର ଜାଫର ସଦିକ ଏଟିଏମ୍ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କୋଲକାତାରୁ ବିମାନରେ ଆସିଥିଲେ ଭୁବନେଶ୍ୱର ରହିଲେ ରାଜଧାନୀର ବଡ଼ ହୋଟେଲରେ ଯୋଜନା ଅନୁସାରେ ଅକ୍ଟୋବର 11 ତାରିଖରେ ପଟିଆରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରୁ 87,84,000 ଟଙ୍କା ଲୁଟ୍ କଲେ ଆଉ ତାପରେ ପୋଲିସକୁ ଚକମା ଦେଇ ପୁଣି ବିମାନରେ ବସି ଚମ୍ପଟ ମାରିଲେ ଦିଲ୍ଲୀକୁ ହାଇ ପ୍ରୋଫାଇଲ୍ ଅପରାଧୀ ହାଇ ପ୍ରୋଫାଇଲ୍ ଲୁଟ୍ ବିମାନ ସାହାଯ୍ୟରେ ରାଜ୍ୟକୁ ରାଜ୍ୟ ଯାଉଥିଲେ ଏବଂ ପୁରା ଚତୁରତାର ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ତାପରେ ଅତି ସହଜରେ ଅତି ସୁବିଧାରେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା ଏ ଅନ୍ତରାଜ୍ୟ ଲୁଟେରାଙ୍କର ଆଜି ପର୍ଦ୍ଦାଫାସ କରିଛି କମିଶନରେଟ୍ ପୋଲିସ ତେବେ ଅକ୍ଟୋବର 21 ତାରିଖରେ ଭାଇଜାଗରେ ଏଟିଏମ୍ରୁ 9,00,000 ଟଙ୍କା ଲୁଟ୍ କରିବା ବେଳେ ଆନ୍ଧ୍ର ପୋଲିସର ହାବୁଡ଼ରେ ପଡ଼ିଥିଲେ ଓଡ଼ିଶା ପୋଲିସ ବି ଏମାନଙ୍କ ବିଷୟରେ ଖବର ନେଇ ସେଇଠି ଦୁଇଙ୍କୁ ଜେରା କରିଥିଲା ଆଉ ତାପରେ ପଦାକୁ ଆସିଥିଲା ଏମାନଙ୍କ ହାଇ ପ୍ରୋଫାଇଲ୍ ଲୁଟ୍ର ଗୁମର ଏବେ ଦୁଇ ଅପରାଧୀଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକାଇଦେଲେ ତାପରେ ହୋଟେଲ ଗଲେ ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକରି ସକାଳ ଚାରିଟା ପନ୍ଦରରେ ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରାଇଲେ ଫେରାଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7:40 ସେମାନେ ଦିଲ୍ଲୀ ପଳାଇଲେ 21 ତାରିଖ ଦିନ ଶେଷରେ ସେମାନେ ଏଇ ପ୍ରକାର ଆଉ ଗୋଟେ ଏଟିଏମ୍ କାଟିବାକୁ ଉଦ୍ୟମ କଲାବେଳେ ଧରାପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣାଇଲୁ ଆନ୍ଧ୍ର ପୋଲିସକୁ ଭାଇଜାକରେ ଯେ ଏଇ ଯେଉଁ ଅପରାଧୀ 2 ଜଣ ଅଛନ୍ତି ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ ୟା ଭିତରେ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଫିସରମାନେ ତାଙ୍କୁ ଯାଇକି ଭାଇଜାକରେ ଯାଇକି ଜେରା କରିଛନ୍ତି ଏଇ 2 ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ ସମରଜୋତ ସିଂ ପଞ୍ଜାବର ଲୋକ ଜାଫର ସାଦିକ କେରଳର ଲୋକ ସେମାନେ ରହୁଥିଲେ ବାଙ୍ଗାଲୋରର ଯଦିଓ ଜଣେ ପଞ୍ଜାବର ଲୋକ ଜଣେ କେରଳର ଲୋକ ସେମାନେ ବାଙ୍ଗାଲୋରରୁ ରହୁଥିଲେ ଏରୋପ୍ଲେନ୍ରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ ପଞ୍ଜାବ କେରଳରୁ ଆସିଥିବା 2 ବୃତ୍ତିଗତ ଅପରାଧୀଙ୍କର କାର୍ଯ୍ୟ ଥିଲା ସେମାନେ ରାଜ୍ୟରୁ ରାଜ୍ୟ ଫ୍ଲାଇଟ୍ରେ ବୁଲିବେ ଏବଂ ତା ସହିତ ରାଜ୍ୟରେ କେଉଁଠି କେଉଁ ଏଟିଏମ୍ରେ
टिके ढिला सिक्युरिटी एवं एकांत पड़िया जगह थी सेठी से ब्लू प्रिंट प्रस्तुत करेंगे आ गैस कटर मध्यम से एटीएम काटी टंका लुटी नहीं सीधा सड़क विमान साहाज्रे आउ गोटे जगह को पलि जाती मुख्यतः सूचना कहूँ जे माने बैंगलोर रु ही रिमोट चलाउथले जे केबे केउ राज्य को जिबे केउ राज्यर केउ स्थान रे सेमाने एटीएम लुटिबे हटात गोटे बड़ होटेल को आसंती एवं इंटरनेट साहाज्रे गोटे गैस टांकी एवं गोटे बाइक भड़ारे नियंती बाइक रे बुलाबुली करंती एवं सेमानकर जागा खोजंती ता सहित गैस टांकी रे गैस कटर साहाज्रे टंका लुटंती ये वृत्तिगत अपराधी बेस कम हेतिले मध्य सेमानकर कार्यकलाप बेस सांघातिक एमानक विरोध रे नार्कोटिक्स केस मध्य पूर्वरु रहिछि एवं सेमानकु खूब शीघ्र पुलिस सेमानकुटु अधिक तथ्य आणिबा पई खोदार करबा पई वर्तमान कोर्ट रे आवेदन करिछि नजर पकाइबा परवर्ती खबर उपरे दर्शक बंधु पांच वर्षर शिशु जे दुनिया देखिनी दुनिया जानिनी हठात घरु से गायब हेगला एवं गायब हे सारिबा परे जेतेबेले ठीक दस दिन बीती सेतेबेले घर पछपटु एक बस्तारु तार चौद खंड हाड़ मिलला सेतेबेले प्रश्न आसिला ताकु अपहरण कला किए ताकु मृत्यु कला किए एवं तार देहर शेष अग्नाविशेष कुआडे गला एमिति अनेक प्रसंग धरला नयागढ़ जदुपुर गाँव गोटे घटना जे कुनी परी को किभली भाव में नृशंस भाव में हत्या करागला अनेक आंदोलन हला अनेक प्रकार स्वर मध्य उठला किंतु आज भी राजनैतिक दलर चापरे ये कुनी परीर हत्या घटना लुचि जाइथिबा अभियोग होइछि कुनी परी केबे न्याय पाइबो आसंतु देखबाय रिपोर्ट ବିବାଦରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ପରୀର ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଅରୁଣଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଅଭିଯୋଗ ଆଣିଲେ ପରୀର ବାପା ମା ମନ୍ତ୍ରୀଙ୍କ ଚାପରେ ଚେପାକି ନୟାଗଡ଼ ପୋଲିସ ନୟାଗଡ଼ର ପାଞ୍ଚ ବର୍ଷର ପରୀକୁ ଅପହରଣ କରିନେଲେ ଅତି ନୃଶଂସ ଭାବରେ ହତ୍ୟା କରି ଫୋପାଡ଼ି ଦେଲେ ନିଷ୍ପାପ ଝିଅକୁ ଏହା ଭିତରେ ସାଢ଼େ ତିନି ମାସ ବିତିଲାଣି ହେଲେ ହତ୍ୟାକାରୀଙ୍କୁ ଧରି ପାରୁନାହିଁ ପୋଲିସ ପରୀକୁ ନ୍ୟାୟ ପାଇଁ ଚାଲିଛି ଅଭିଯାନ ସୋସିଆଲ ମିଡିଆରେ ବି କ୍ୟାମ୍ପେନ୍ ମାମଲାକୁ ଡାଇଭର୍ଟ କରିବା ପାଇଁ ପୋଲିସ ଉଦ୍ୟମ କରୁଛି କି ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ କାହିଁକି ଧରୁନାହିଁ ପୋଲିସ ପରୀର ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି ସେ ବାବୁଲି ନାୟକ ହେଉଛନ୍ତି ବିଜେଡି ନେତା ସେ ତାଙ୍କ ବିଜେଡିଙ୍କର ସେ ଗୋଟେ ଡାହାଣ ହାତ ବୋଲି ଆମେ ଯାହା ଅନୁଭବ କରୁଛୁ କି ସେ ତାଙ୍କର ଡାହାଣ ହାତ ପରିକା କାମ କରୁଛନ୍ତି ଅରୁଣ ସାହୁଙ୍କର ଆମ କ୍ଷେତ୍ରରେ ହଉନାହିଁ କାହିଁକି କି ଆମେ ଗରିବ ଲୋକ ଆଉ ନିରୀହ ଲୋକ ସେଥିପାଇଁ ଆମ ଉପରେ ବାରମ୍ବାର ଆକ୍ରମଣ ହଉଛି ଆଉ ମନ୍ତ୍ରୀଙ୍କୁ କହିଲେ ମନ୍ତ୍ରୀ କୌଣସି କଥା ଆମ କଥା କିଛି ଶୁଣୁନାହାନ୍ତି ସିଏ ତାଙ୍କର ଦଳର ନେତା ବାବୁଲି ନାୟକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଯାହାଫଳରେ ଆମ ପରୀର କେସକୁ ସେମାନେ ଚାପି ଦଉଛନ୍ତି ଯେତେ ଥର ଆମେ ଚେଷ୍ଟା କରୁଛୁ ନ୍ୟାୟ ପାଇବା ପାଇଁ ସେତେ ଥର ସେ ଆମକୁ ବାର ବାହାନା ଦେଖି ଆଉ କେସଟାକୁ ଚାପୁଛନ୍ତି ମନ୍ତ୍ରୀ ବି କହିକି ସେ କେସଟାକୁ ଚାପୁଛନ୍ତି ଥାନାରେ ବି ତଳ ସ୍ତରର ପୋଲିସ ବାବୁ ବି କହୁଛନ୍ତି ତମେ କାହିଁକି ଆଉ ଲଢୁଛ ଆଉ ଲଢନି ମନ୍ତ୍ରୀ ତ ନିଜେ ଫୋନ୍ କରୁଛନ୍ତି କେସଟାକୁ ଚାପିବା ପାଇଁ ମାସ ମାସ ବିତିବା ପରେ ଆଜି ବି ବାପା ମା କୁନି ପରୀର ହତ୍ୟାକାରୀ କିଏ ଏକଥା ଜାଣିବାକୁ ଚାହୁଁଛନ୍ତି ଆପଣ ହୁଅନ୍ତୁ କି ଆମେ ହୁଅନ୍ତୁ ଏ ସବୁ ଭିତରେ କୁନି ପରୀ ଯେ ଦୁନିଆକୁ ଦେଖିନଥିଲା ତାର ହତ୍ୟାର ରହସ୍ୟ ଆଜି ଜାଣିବା ପାଇଁ କିଏ ସେ ନୃଶଂସ ପୁରୁଷ ଯେ କୁନିକୁ ଦୁନିଆ ଦେଖିବା ପୂର୍ବରୁ ତାର ଆଖି ବୁଝିଦେଲା ଇଏ ବ୍ୟକ୍ତିକୁ ଖୋଜିବା ପାଇଁ ସବୁରି ମହଲରେ ଦାବି ହେଉଛି କିନ୍ତୁ ଅଭିଯୋଗ ଆସୁଛି ରାଜନୈତିକ ଚାପ ଭିତରେ କୁନି ପରି ଆଜି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି ରାଜ୍ୟରେ ପୋଲିସର କାର୍ଯ୍ୟ କ'ଣ ପୋଲିସ କାହାକୁ ନ୍ୟାୟ ଦେବ ରାଜନୈତିକ ବ୍ୟକ୍ତିଙ୍କୁ ସୁରକ୍ଷା ଦେବ ନା ସାଧାରଣ ଲୋକଙ୍କୁ ନ୍ୟାୟ ଦେବ ଯେଉଁ ବାପା ମା ଆଜି କୁନିପରିକୁ ଝୁରି ହେଉଛନ୍ତି ଏବଂ ପାଞ୍ଚ ବର୍ଷର ଶିଶୁ ଉପରେ ହତ୍ୟା କରାଯିବ ତାପରେ ତାକୁ କେମିକାଲ ତା ଦେହରେ ଢାଳି ଦିଆଯିବ ଏବଂ ମାତ୍ର ଦଶ ଦିନ ପରେ ପ୍ରଥମେ ଅପହରଣ ତାପରେ ଦଶ ଦିନ ପରେ ମାତ୍ର ଚଉଦ ଖଣ୍ଡ ହାଡ଼ ମିଳିବ ଇଏ କେତେ ନୃଶଂସ ବର୍ବତା କାର୍ଯ୍ୟ ତାହା ଆପଣ ଭାବିପାରୁଥିବେ ତେବେ ଦର୍ଶକ ବନ୍ଧୁ ଆଜି ସମୟ ସରିଛି କ୍ରାଇମବ୍ରକ୍ସର କାର୍ଯ୍ୟକ୍ରମକୁ ହିଟ୍ ରଖୁଛୁ ଅଧିକ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ଅର୍ଗସ୍ ନ୍ୟୁଜ୍ ନମସ୍କାର।